ଉପରକୁ ହାତ ଉଠେଇ ଦଉ ତ ବହୁତ ସାହସ ବା ମାଲୋ କାଟୁଛି କାଟିବନି ତୁମ ନରମ ହାତକୁ କେତେ କଷ୍ଟରେ ମୋଡ଼ିଦେଲା କେତେ ଚୋରରେ ମୋଡ଼ିଦେଲୁ ବେ ଜାଣିଛୁ ବେ ଆଣିକିରି ଟିକ୍ ଟିକ୍ ଫିସ୍ କରିଦେବି ଦେଖିବା ଦେଖିବା କେମିତି ଜାଣିବ ଦେଖିବା ହଁ ଦେଖିବା ମୁଣ୍ଡରେ ବସେଇଛନ୍ତି ସେ ପୁଅ ନୁହଁ ସେ ଗୋଟେ ବସେଇ କଣ ପାଇଁ ଆପଣ ସବୁ କହୁଛନ୍ତି ଆପଣଙ୍କର ପୁଅ ଜନ୍ମ କରି ବହୁତ ବଡ଼ ଅପରାଧ କରିଦେଇଛନ୍ତି ମୁଁ ଚୁପ୍ ରହିବିନି କାହିଁକି ନା ମୁଁ ହେଉଛି ବାପର ପୁଅ ଆରେ ପୁଅ ଚୁପ୍ ହେଇଯା ନହେଲେ ସାହି ପଡ଼ିଶା ଲୋକ ଶୁଣିବେ ଶୁଣନ୍ତୁ ସମସ୍ତେ କେମିତି ବାପା ମା ପ୍ରତି ଅନ୍ୟାୟ କରିଛି ଅନ୍ୟାୟ ସେମାନେ ଏଇଥିପାଇଁ କହିପାରନ୍ତି ତାଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି ଆଉ ସେମାନେ ଘୁମୁରି ଘୁମୁରି ଘର କୋଳରେ ବସି ମୃତ୍ୟୁ ଏସବୁ କଣ ହଉଛି ঠিক আছে ফাইনাল হব সে ফাইনাল মুহ করে রাখবে এই যে এই মুহূর্তে বস বাবা বস হো ধরা বস ଶୁଣ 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 ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ତମେ ହରପ୍ରସାଦ ମହାପାତ୍ର ମୋତେ ଏକା ଜନ୍ମ କରିନ ଦିଟା ପୁଅ ଜନ୍ମ କରିଛ ତେଣୁ ତମେ ଦୁଇ ଜଣ ବଣ୍ଟା ହବ ଏ ଘର ଦୁଇ ଭାଗରେ ଅଣ୍ଟା ହବ ଭିତର ଘର ମୋର ବାହାର ଘର ତାର ଆଉ ତୁମେ ଦୁଇ ଜଣ କିଏ କାହା ପାଖରେ ରହିବ ନିଷ୍ପତ୍ତି ତମ ଦୁଇ ଜଣଙ୍କର ଚାଲ